ଜୟ ମା ସୁରସୁନ୍ଦରୀ। କେତେକଙ୍କ ସହିତ ଏମିତି ଖରାପ ଘଟଣା ଘଟିଯାଏ ବେଳେବେଳେ, ଯେଉଁମାନଙ୍କ ସ୍ତ୍ରୀ କିମ୍ବା ପ୍ରେମିକା ନିଜ ସ୍ୱାମୀଙ୍କ ସହ ଦେହ ସମ୍ପର୍କ ରଖି ମଧ୍ୟ ଅନ୍ୟ ପୁରୁଷଙ୍କ ପାଖକୁ ଚାଲିଯାଆନ୍ତି। ତ ଏମିତିରେ କ'ଣ କରିବ ପୁରୁଷମାନେ? କ'ଣ କରିବ ଯାହାଦ୍ୱାରା କି ସ୍ତ୍ରୀ ତୁମ ବ୍ୟତୀତ ଅନ୍ୟ କୌଣସି ପୁରୁଷଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ନ ରଖିବ? ତ ଛୋଟ ଛୋଟ ପ୍ରୟୋଗ ଦୁଇଟା କହୁଛି, ଯେକୌଣସି ଗୋଟେ ପ୍ରୟୋଗ କର, ଦୁଇଟା ଯାକ ତୁମକୁ ସଫଳତା ପ୍ରଦାନ କରିବ, କିନ୍ତୁ ଯେଉଁଟା ସହଜ ମନେ କରିବ ସେଇଟା ହିଁ କର। ତ ପ୍ରଥମଟା ହେଉଛି, ସମ୍ଭୋଗ ପରେ ବୀର୍ଯ୍ୟକୁ ବାମ ହାତରେ ନେଇ ସ୍ତ୍ରୀର ବାମ ତଳିପାରେ ଲେପିଦେବ। ଯେତେବେଳେ ସମ୍ପର୍କ ରଖୁଛ ସ୍ତ୍ରୀ ସହିତ, ସେତେବେଳେ ତୁମର ସମ୍ଭୋଗ ପରେ ଯେଉଁ ବୀର୍ଯ୍ୟ ନିର୍ଗତ ହେଉଛି ତାକୁ ବାଁ ହାତରେ ନେବ। ବାଁ ହାତରେ ନେଇକି ତୁମର ସ୍ତ୍ରୀର ବାମ ପଟର ପାଦ, ଯେଉଁ ତଳିପାଦ, ତଳିପାରେ ଲେପିଦେବ। ଇଏ ଗଲା ପ୍ରଥମ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟା ହେଉଛି, ସନ୍ଦକ, ମହୁ ଆଉ ପାରାର ବିଷ୍ଠା, ଏ ତିନି ଜଣଙ୍କୁ ସମାନ ମାତ୍ରାରେ ନେଇକି, ସନ୍ଦକ, ମହୁ, ପାରାବିଷ୍ଠା ସମାନ ମାତ୍ରାରେ ନେଇକି ଅଙ୍ଗରେ ଲେପି, ଯେଉଁ ପୁରୁଷ, ଏ ତ ଗୋଟେ ପେଷ୍ଟ ଗୋଟେ ତିଆରି ହେଇଯିବ, ତାକୁ ଅଙ୍ଗରେ ଲେପିକି ଯେଉଁ ସ୍ତ୍ରୀ ସହିତ ମାନେ ସମ୍ପର୍କ ରଖିବ, ସେ ସ୍ତ୍ରୀ ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ବ୍ୟତୀତ ସେ ପୁରୁଷ, ଯେଉଁ ପୁରୁଷ ଏମିତି କରିକି ସମ୍ବନ୍ଧ ରଖିଛି, ସେ ପୁରୁଷ ବ୍ୟତୀତ ଅନ୍ୟ କୌଣସି ପୁରୁଷ ସହିତ କିଛି ଶାରୀରିକ ସମ୍ପର୍କ ହିଁ ରଖିବନି। ଏବେ ଅବିବାହିତ ପୁରୁଷମାନେ ଏ ପ୍ରୟୋଗ କଲେ, ଶାରୀରିକ ସୁଖ ପାଇଁ ଯଦି କରୁଛ, ଏବେ ସଫଳ ନିଶ୍ଚିତ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଦଣ୍ଡ ମଧ୍ୟ ନିଶ୍ଚିତ ପାଇବ।